ଆଜିର ବିଷୟବସ୍ତୁ ହେଉଛି ରାମନବମୀ। ରାମନବମୀ ହିନ୍ଦୁମାନଙ୍କର ଗୋଟିଏ ବଡ଼ ପର୍ବ, ଯାହାକୁ ରାମଙ୍କ ଜନ୍ମଦିନରେ ପାଳନ କରାଯାଏ। ହିନ୍ଦୁ ଧର୍ମରେ ସବୁଠାରୁ ଲୋକପ୍ରିୟ ପୂଜନୀୟ ଦେବତାମାନଙ୍କ ମଧ୍ୟରେ ଏକ ଏବଂ ବିଷ୍ଣୁଙ୍କର ସପ୍ତମ ଅବତାର ଅଟେ। ପ୍ରଭୁ ଶ୍ରୀରାମ ଥିଲେ ଅଯୋଧ୍ୟାର ରାଜା ଦଶରଥ ଓ କୌଶଲ୍ୟାଙ୍କର ପୁତ୍ର। ଏହି ପର୍ବ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ପଡ଼େ। ରାମନବମୀ ଭାରତର ସରକାରୀ କର୍ମଚାରୀଙ୍କ ପାଇଁ ଛୁଟି ଘୋଷଣା କରାଯାଏ। ଶ୍ରୀ ଶ୍ରୀ ମର୍ଯ୍ୟାଦାପୂର୍ଣ୍ଣ ମହାପୁରୁଷ ସୂର୍ଯ୍ୟବଂଶର ସ୍ୱୟଂ ରାମଚନ୍ଦ୍ର ନିଜର ଇଚ୍ଛାନୁସାରେ ସତ୍ୟ ଓ ଧର୍ମର ପ୍ରତିଷ୍ଠା ନିମନ୍ତେ ପାପୀ ଓ ଦୁଷ୍ଟଙ୍କର ନିଧନ କରିବା ପାଇଁ ଚୈତ୍ର ମାସ ଶୁକ୍ଳ ନବମୀ ଦିନ ଏହି ଧରାଧାମରେ ଜନ୍ମଗ୍ରହଣ କରିଥିଲେ। ଏହି ଦିନଟିକୁ ଆମେ ଶ୍ରୀ ରାମନବମୀ ରୂପେ ପାଳନ କରିଥାଉ। ପ୍ରଭୁ ଶ୍ରୀରାମଚନ୍ଦ୍ର ହେଉଛନ୍ତି ରଘୁବଂଶର ମର୍ଯ୍ୟାଦା ପୁରୁଷ। ସେ ପୁରୁଷ ମଧ୍ୟରେ ଉତ୍ତମ ହେଉଛନ୍ତି ବିଷ୍ଣୁଙ୍କର ଅନ୍ୟ ଏକ ଅବତାର। ସେ ହେଉଛନ୍ତି ରାଜା ଦଶରଥ ଓ ମାତା କୌଶଲ୍ୟାଙ୍କର କୁଳନନ୍ଦନ, ସତୀ ସୀତାଙ୍କର ସ୍ୱାମୀ ଓ ବୀର ହନୁମାନଙ୍କର ପରମ ପ୍ରଭୁ। ଶ୍ରୀରାମ ନବମୀ ଚୈତ୍ର ନବମୀରେ ପଡ଼ିଥାଏ। ଇଂରାଜୀ ମାସର ମାର୍ଚ୍ଚ ଏପ୍ରିଲରେ ଏହି ପର୍ବ ଅନୁଷ୍ଠିତ ହୁଏ। ଶ୍ରୀରାମଚନ୍ଦ୍ରଙ୍କର ଧରାପୃଷ୍ଠରେ ଅବତରଣର ଅନେକ କାରଣ ରହିଛି। ତାଙ୍କର ମୁଖ୍ୟ ଆବିର୍ଭାବର କାରଣ ଥିଲା ଦୁରାଚାରୀ ଓ ପାପାଚାରୀ ରାବଣର ବିନାଶ ନିମନ୍ତେ ତାଙ୍କର ଶକ୍ତି ଓ ଗୌରବ ଥିଲା ଅପରିମେୟ। ସେ ଥିଲେ ତାଙ୍କ ପ୍ରଜାମାନଙ୍କର ତ୍ରାଣକର୍ତ୍ତା, ଯେ କି ନିଜର ଭଦ୍ର ଆଚରଣ ଦ୍ୱାରା ଜନ ମନ ମୋହିତ କରିପାରୁଥିଲେ। ସେ ତାଙ୍କ ପ୍ରଜାମାନଙ୍କୁ ପୁତ୍ର ପରି ଦେଖୁଥିଲେ। ସେ ଥିଲେ ପ୍ରଜାବତ୍ସଳ। ସେ ପ୍ରଜାମାନଙ୍କୁ ସମ୍ମାନ କରୁଥିଲେ। କୌଣସି ପ୍ରଜା ତାଙ୍କ ବିରୁଦ୍ଧରେ ବିଷ ଉଦ୍ଗାର କଲେ ସୁଦ୍ଧା ସେ ସର୍ବଦା ସେହି ବ୍ୟକ୍ତି ପ୍ରତି ସଦୟ ଥିଲେ। ପ୍ରଭୁ ଶ୍ରୀରାମ ହେଉଛନ୍ତି ଶକ୍ତି ଓ ପବିତ୍ରତାର ପ୍ରତୀକ। ସେ ଥିଲେ ପ୍ରବଳ ଯୋଦ୍ଧା, ଯେ କି ଦୁର୍ବଳର ତ୍ରାଣକର୍ତ୍ତା ଓ ରକ୍ଷାକର୍ତ୍ତା। ତାଙ୍କର ପବିତ୍ର ନାମକୁ ଉଚ୍ଚାରଣ କଲେ ମହାପାପ କ୍ଷୟ ହୋଇଥାଏ। ବିଷ୍ଣୁ ଯେପରି ଶକ୍ତିଶାଳୀ, ସେଭଳି ଭାବରେ ରଘୁକୁଳ ତିଳକ ରାମଚନ୍ଦ୍ର କୌଶଲ୍ୟାଙ୍କ ସୁପୁତ୍ର। ସେ ଥିଲେ ସମସ୍ତ ଗୁଣର ଅଧିକାରୀ। ତାଙ୍କର ହୃଦୟ ଉଦାରପୂର୍ଣ୍ଣ ଥିଲା। ଶ୍ରୀରାମଙ୍କ ଚରିତ୍ର ସହିତ କୌଣସି ବ୍ୟକ୍ତିର ଚରିତ୍ର ତୁଳନୀୟ ନୁହେଁ। ସେ ଥିଲେ ଆଦର୍ଶ ପୁତ୍ର, ଆଦର୍ଶ ସ୍ୱାମୀ, ଆଦର୍ଶ ବନ୍ଧୁ, ସର୍ବୋପରି ଆଦର୍ଶ ରାଜା। ତାଙ୍କ ଶାସନରେ ଏପରି ଆଦର୍ଶ ଭରି ରହିଥିଲା ଯେ ସମଗ୍ର ଭାରତରେ ତାଙ୍କ ସୁଶାସନକୁ ରାମରାଜ୍ୟ ଶାସନ ବୋଲି ଭାରତବର୍ଷରେ ଉଦାହରଣ ଦିଆଯାଏ। ତାଙ୍କ ଶାସନ ସମୟରେ ଦେଶର କୌଣସି ପ୍ରଜା ଦୁଃଖ କ'ଣ ଜାଣିପାରୁନଥିଲେ। ରାମାୟଣରେ ଯେଉଁ ଆଦର୍ଶ ପ୍ରତିଫଳିତ ହୋଇଛି, ତାହା ସମଗ୍ର ମାନବ ଜାତିର ଶ୍ରେୟ ଉଚିତ। ସତ୍ୟ ନିଷ୍ଠା ହେଉଛି ତାଙ୍କ ଆଧ୍ୟାତ୍ମିକ ଜୀବନର ଅଗ୍ନି ଝଲକ ସଦୃଶ। ହିନ୍ଦୁମାନଙ୍କର ଗଭୀର ବିଶ୍ୱାସ ଅଛି ଯେ ଶବାଧାର ନେଲାବେଳେ ରାମ ନାମ ଉଚ୍ଚାରଣ କଲେ ଶବାଧାର କଷ୍ଟ ବହନର ଲାଘବ ହୋଇଥାଏ। ଦଶାନନ ରାବଣ ନିଧନ ମନୁଷ୍ୟର ଦଶ ପ୍ରକୃତିର ନିଧନ ସହିତ ତୁଳନୀୟ। ଏହି ପବିତ୍ର ରାମନବମୀ ଦିନଟିକୁ ଭାରତବର୍ଷର ପ୍ରତ୍ୟେକ ଘରେ ମହା ଆନନ୍ଦର ସହିତ ପାଳନ କରାଯାଇଥାଏ। ଏହା ଗୋଟିଏ ପବିତ୍ର ଦିନ ଓ ହିନ୍ଦୁମାନଙ୍କର ଶ୍ରେଷ୍ଠ ପର୍ବ। ଭିଡ଼ିଓଟି ପସନ୍ଦ ହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଥ୍ୟାଙ୍କସ୍ ଫର୍ ୱାଚିଂ।